ଭଦ୍ରକରେ ଡବଲ ମର୍ଡର ଘଟଣା। ସ୍ୱାମୀ ସାଜିଲା ଶୈତାନ, ଭୁଲିଗଲା ହିତାହିତ ଜ୍ଞାନ, ଆଉ ଘଟାଇ ବସିଲା ଏଭଳି ବର୍ବର ହତ୍ୟାକାଣ୍ଡ। ସ୍ତ୍ରୀ ଓ ପୁଅକୁ ନିର୍ମମ ଭାବେ ହତ୍ୟା କଲା ରାକ୍ଷସ ସ୍ୱାମୀ। ପାରିବାରିକ କଳହ ନେଇଗଲା ମା ପୁଅଙ୍କ ଜୀବନ। ଯେଉଁ ସ୍ତ୍ରୀର ମଥାରେ ସିନ୍ଦୁର ଦେଇ ସେ ବାହା ହୋଇଥିଲେ, ଯେଉଁ ପୁଅର ଭବିଷ୍ୟତ କଥା ଚିନ୍ତା କରି ସେ ଅନେକ ସ୍ୱପ୍ନ ଦେଖିଥିଲେ, ସେ ସ୍ତ୍ରୀ ଓ ପୁଅକୁ ନିର୍ମମ ଭାବେ ହତ୍ୟା କରିବାକୁ କେମିତି ହାତ ଗଲା ଗୋଟିଏ ସ୍ୱାମୀ ତା ବାପାର, ଏଭଳି ଏକ ଲୋମୋ ଟାଙ୍କୁରା ଘଟଣା ଦେଖିବାକୁ ମିଳିଛି ଭଣ୍ଡାରୀ ପୋଖରୀ ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ତେସିଙ୍ଗା ପଞ୍ଚାୟତ ଅଧୀନ କୁଶଡିଆ ଗାଁରେ। ପ୍ରାୟ 4 ବର୍ଷ ହବ ଉମେଶ ନାୟକ ଭଣ୍ଡାରୀ ପୋଖରୀ ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ କୁଶଡିଆ ନିକଟରେ ଏକ ଘର ଭଡ଼ା ନେଇ ସ୍ତ୍ରୀ ଓ ପୁଅ ସହିତ ରହୁଥିଲେ। ସୂଚନା ଅନୁସାରେ ବନ୍ତ ବ୍ଲକ ଦୋଳପଡି ଗ୍ରାମର ଉମେଶ ନାୟକ ଏକ ମଦ୍ୟପ ଗାଡ଼ି ଡ୍ରାଇଭର, ସବୁଦିନ ମଦ ପିଇ ଆସି ଘରେ ଝଗଡ଼ା କରିବା ସହ ପୁଅ ଓ ସ୍ତ୍ରୀକୁ ମାରଧର କରୁଥିଲେ ଉମେଶ। ଏହାକୁ ନେଇ ବିଭିନ୍ନ ସମୟରେ ପାରିବାରିକ ଅଶାନ୍ତି ଲାଗି ରହୁଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଉମେଶ ମଦ ପିଇ ଘରକୁ ଆସିଥିଲେ। ମଦ ନିଶାରେ ପ୍ରଥମେ 6 ବର୍ଷର ପୁଅ ବାପୁନଙ୍କୁ ହତ୍ୟା କରିଥିଲେ ଉମେଶ। ପୁଅର ଚିତ୍କାର ଶୁଣି ଉମେଶଙ୍କ ସ୍ତ୍ରୀ କାଞ୍ଚନ ବାଳାଙ୍କର ନିଦ ଭାଙ୍ଗି ଯାଇଥିଲା। ଏନେଇ ସେ ପ୍ରତିବାଦ କରିବାରୁ ମଧ୍ୟ ତାକୁ ମଧ୍ୟ ଉମେଶ ଛାଡ଼ି ନଥିଲେ। କାଞ୍ଚନ ବାଳାଙ୍କୁ ମଧ୍ୟ ହତ୍ୟା କରିଥିଲେ ଓ ପରେ ଫେରାର ହୋଇଯାଇଥିଲେ। ତେବେ ସକାଳ 8 ଯାଏଁ ଉମେଶଙ୍କ ଘରର କବାଟ ନ ଖୋଲିବାରୁ ସ୍ଥାନୀୟ ଲୋକେ ସନ୍ଦେହରେ କବାଟ ଖୋଲିଥିଲେ, ଆଉ ମା ପୁଅ ଦୁଇ ଜଣଙ୍କ ମୃତ ଶରୀର ଦେଖି ସ୍ଥାନୀୟ ଭଣ୍ଡାରୀ ପୋଖରୀ ପୋଲିସକୁ ଅବଗତ କରିଥିଲେ। ତେବେ ଘଟଣାସ୍ଥଳରେ ଭଣ୍ଡାରୀ ପୋଖରୀ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିବା ସହ ଅଭିଯୁକ୍ତ ଉମେଶ ପାଖ ଅଞ୍ଚଳରେ ଲୁଚି ଯାଇଥିବା ଜାଣି ସ୍ଥାନୀୟ ଲୋକଙ୍କ ସହାୟତାରେ ଗିରଫ କରିଛି। ଅନ୍ୟପଟେ ପୁରା ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ ବୋଲି କହିଛନ୍ତି ସ୍ଥାନୀୟ ପୋଲିସ ଅଧିକାରୀ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିତ୍ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।